ହେଇପାରିବ। ଏଇଟା ସକ୍ସେସ୍ ନୁହଁ। ଆପଣ ସେତିକି ଭଲ କରିବେ, ଇଣ୍ଡଷ୍ଟ୍ରି ଅନେଇକି ବସିବ, ହାତ ପତେଇକି ବସିବ ଯେ ଆପଣ କେବେ ଆସିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ନୂଆ ଏପିସୋଡ଼ ଚିନ୍ତାଧାରାକୁ। ଆଜିର ଚିନ୍ତାଧାରାରେ ଆମେ ଜାଣିବା ଆମ ଅଲିଉଡ଼ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଚିନ୍ତାଧାରା। ସେ କିଭଳି ଚିନ୍ତାଧାରା ମନ୍ତବ୍ୟ କରିଛନ୍ତି ସସ୍ମିତା ଜେନାଙ୍କ ଉପରେ। ସସ୍ମିତା ଜେନା ଯିଏକି ଆଜିର ଭାଇରାଲ ଗାର୍ଲ, ଯାହା ବିଷୟରେ ସୋସିଆଲ ମିଡ଼ିଆରେ ବହୁତ ହଲଚଲ ଚାଲିଛି। ଏ ବିଷୟରେ ମିଡ଼ିଆ ଥ୍ରୋରେ ଅଲିଉଡ଼ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ବି ପ୍ରଶ୍ନ ରଖାଯାଇଥିଲା, ପଚରା ଯାଇଥିଲା ତାଙ୍କ ବିଷୟରେ। ସେ କ'ଣ ମନ୍ତବ୍ୟ ଦେଇଛନ୍ତି, ଗୋଟେ ଛୋଟ କ୍ଲିପ୍ଟା ଆପଣମାନେ ପୂର୍ବରୁ ଆରମ୍ଭରୁ ଦେଖିଲେ। ପରେ ବି କିଛି କ୍ଲିପ୍ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନଙ୍କୁ ସେ ବିଷୟରେ ମୁଁ ଅବଗତ କରାଉଛି ଯେ ସିଦ୍ଧାନ୍ତ ମହାପାତ୍ର କିଭଳି ଏକ ବ୍ୟକ୍ତିତ୍ୱ, କ'ଣ ତାଙ୍କର ଚିନ୍ତାଧାରା, କିଭଳି ଚିନ୍ତାଧାରା ରଖନ୍ତି ସେ ଅନ୍ୟମାନଙ୍କ ପ୍ରତି, ସେଇଟା ଆପଣମାନଙ୍କୁ ମୁଁ ଆଜି ଏ ଛୋଟ କ୍ଲିପ୍ ମାଧ୍ୟମରେ କହିବି। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଖାଲି ଫିଲ୍ମରେ ସୁପରଷ୍ଟାର ନୁହନ୍ତି, ସେ ଆମ ଓଡ଼ିଶା ପାଇଁ ଗୌରବ ଆଉ ରିଅଲ୍ ଲାଇଫ୍ରେ ବି ସୁପରଷ୍ଟାର। ଆଗରୁ ବି ଆମେ ବହୁତ ନ୍ୟୁଜ୍ରେ ବି ଦେଖିଛୁ, ଜାଣିଛୁ, ସେ ବିପଦରେ ଥିଲାବେଳେ ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ପ୍ରତିଟି ମୁହୂର୍ତ୍ତରେ ଲୋକମାନଙ୍କୁ ସଠିକ୍ ରାସ୍ତା ବି ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ଆଜି ଯେତେବେଳେ ପଚରାଗଲା ତାଙ୍କୁ, ସସ୍ମିତା ଜେନା କ'ଣ ଆଗାମୀ ଦିନରେ ଓଡ଼ିଆ ଫିଲ୍ମ ଜଗତରେ, ଓଡ଼ିଆ ସିନେ ଜଗତରେ ଗୀତ ଗାଇବାର ସୁଯୋଗ ପାଇପାରିବେ, ତାଙ୍କର ଆନ୍ସର୍ ଥିଲା, ଯଦି ସିଦ୍ଧାନ୍ତ ମହାପାତ୍ର ସିନେମା ଜଗତରେ ସ୍ଥାନ ପାଇପାରିଲା, କେହି ବି ପାଇପାରିବେ। ହେଇପାରିଲା, ଏଇ ଦୁନିଆରେ କିଏ ବି ଆର୍ଟିଷ୍ଟ ହେଇପାରିବ। ଆରେ, ଆର୍ଟିଷ୍ଟକୁ କିଏ ଅଟକେଇ ପାରିବ? ଇଣ୍ଡଷ୍ଟ୍ରି ସିଦ୍ଧାନ୍ତ ମହାପାତ୍ର ଗୋଟେ ଆର୍ଟିଷ୍ଟ ହେଇପାରିଲା, ଏଇ ଦୁନିଆରେ କିଏ ବି ଆର୍ଟିଷ୍ଟ ହେଇପାରିବ। ଏହାର ତାତ୍ପର୍ଯ୍ୟ ହେଉଛି, ଯଦି ଆପଣଙ୍କ ଭିତରେ ପ୍ରତିଭା ଅଛି, ଟ୍ୟାଲେଣ୍ଟ ଅଛି, ଡେଡିକେସନ୍ ଅଛି, ତାହେଲେ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ସେ ସ୍ୱୀକାର କରିଛନ୍ତି, ସସ୍ମିତା ଜେନାଙ୍କର କଣ୍ଠରେ ସ୍ୱୟଂ ମା ସରସ୍ୱତୀ ବିଜେ କରିଛନ୍ତି। ବହୁତ ଭଲ, ମାନେ ମା ସରସ୍ୱତୀ ଯେମିତି କହନ୍ତି କଣ୍ଠରେ ବିଜେ କରିଛି, ତାଙ୍କର ଗୀତ ତ ସେଇଭଳିଆ। ମୁଁ ଗୋଟେ ଗୀତ ଶୁଣୁଥିଲି ଏମିତିରେ। ତାଙ୍କୁ ସେତିକି ଆଟ୍ରାକ୍ଟିଭ୍ ଲାଗିଲା ଆଉ ଭଲ ବି ଲାଗିଲା। ତାଙ୍କୁ ସେତିକି ଭଲ ଲାଗିଛି ବୋଲି ସିଏ ଏଇ ଟିପ୍ପଣୀଟି ସେ ଦେଇଛନ୍ତି। ପ୍ଲସ୍ ତା ଭିତରେ ସିଏ ବି ଇଏ ବି ବକ୍ତବ୍ୟ ଦେଇଛନ୍ତି, ଏଇଟା ତାଙ୍କର ସକ୍ସେସ୍ ନୁହେଁ। ପାରିବ। ଏଇଟା ସକ୍ସେସ୍ ନୁହଁ। ସକ୍ସେସ୍ ଆସିବ ଯେତେବେଳେ ଆପଣଙ୍କର ଅଧ୍ୟବସାୟ ବଳରେ ଯେତେବେଳେ ଆପଣ ସେ ଜାଗାକୁ ହାସଲ କରିବେ। ଠିକ୍ କହିଛନ୍ତି। ଯଦି ଟିକେ ଗୋଟିଏ ଷ୍ଟେପ୍ ଚଢ଼ିଲା ପରେ ଲୋକ ଭାବିବେ ଆମେ ପୁରା ପାହାଡ଼ ଉପରେ ଚଢ଼ିଗଲୁ, ପୁରା ସକ୍ସେସ୍ରେ ପହଞ୍ଚିଗଲୁ, ସେଇଟା ଠିକ୍ କଥା ନୁହେଁ ଆଜ୍ଞା। ସସ୍ମିତା ଜେନା ବି ସେଇଆ କରିଛି। ସେ ଟିକିଏ ଉପରକୁ ଗଲା ପରେ ସେ ଭାବିଲା, ମୁଁ ବହୁତ ଉପରକୁ ଚାଲିଗଲି। ସେଥିପାଇଁ ଆଜି ତାକୁ ପଶ୍ଚାତାପ କରିବାକୁ ପଡ଼ୁଛି। ସେ ଯଦି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଏ ଟିପ୍ପଣୀଟି ଆଗରୁ ଦେଖିଥାନ୍ତେ, ତାଙ୍କ ଚିନ୍ତାଧାରା ଜାଣିଥାନ୍ତେ, ସେ ଏମିତି ଭୁଲ କାମ କେବେ କରିନଥାନ୍ତେ। ଦ୍ୱିତୀୟରେ ଯଦି ସେ ଚେଷ୍ଟା କରିବେ, ଆଉ ଟିକେ ରିଆଜ କରିବା ବା ପ୍ରାକ୍ଟିସ କରିବା, ଏସବୁ ଜିନିଷ କରିବେ, ତ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଆଗାମୀ ଦିନରେ ଆମର ଯେଉଁମାନେ ସଙ୍ଗୀତ ନିର୍ଦ୍ଦେଶକ ମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସସ୍ମିତାଙ୍କୁ ସୁଯୋଗ ଦେବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୀତ ଗାଇବା ପାଇଁ। ଆପଣ ଦେଖିଥିବେ ବଲିଉଡ ମହାପାତ୍ରଙ୍କ କହିବାର କଥା, ସସ୍ମିତା ଜେନାଙ୍କ କଣ୍ଠଟା ହେଉଛି ଶ୍ରୁତି ମଧୁର, ଶୁଣିବାକୁ ଭଲ ଲାଗୁଛି, ମନକୁ ଛୁଉଁଛି, କିନ୍ତୁ ଟିକେ ପଲିସ୍ ଦରକାର। ମିନ୍ସ ବହୁତ ରିଆଜ କରିବାକୁ ପଡ଼ିବ, ତାଙ୍କୁ ମେହନତ କରିବାକୁ ପଡ଼ିବ ଯଦି ସେ ଲେବୁଲରେ ପହଞ୍ଚିବାକୁ ଚାହିଁବ। Not only Sasmita Jena case, ଯେଉଁ ଚିନ୍ତାଧାରା ବ୍ୟକ୍ତ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର, ସେ ଖାଲି ଜଣକୁ ନେଇ କହିନାହାନ୍ତି। ଯେଉଁମାନଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଅଛି ଲୁଚିକିରି, ସେମାନେ ଆଗକୁ ଆସିବାକୁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ଇଏ ଉଦାହରଣ। ଏଥିରେ ଆଉ ଗୋଟିଏ ଭଲ ଜିନିଷ, ଭଲ କଥା ତାଙ୍କ କତିରୁ ଶୁଣିବାକୁ ମିଳିଲା। ସେ ନିଜେ ସସ୍ମିତା ଜେନାକୁ ତ ଯେଉଁ ଜାଗାରେ ପହଞ୍ଚିବା ପାଇଁ କ'ଣ ଉପଦେଶ ଦରକାର, ସିଏ ଯାହା ଦେଲେ ଦେଲେ। ପ୍ଲସ୍ ସେ ବାଲେଶ୍ୱରର ଏନ୍ଜିଓ ସଂସ୍ଥା ଥିବା ଭାଇ ବନ୍ଧୁମାନଙ୍କୁ ଇଏ ବି ରିକ୍ୱେଷ୍ଟ କରିଛନ୍ତି ସସ୍ମିତା ଜେନାଙ୍କର ହଜବେଣ୍ଡକୁ ଠିକ୍ ବାଟରେ ଆଣିବା ପାଇଁ। ଯଦି ସେ ବେଶୀ ମଦ ପିଉଛନ୍ତି, ଡ୍ରିଙ୍କ କରୁଛନ୍ତି, ଅବାଟକୁ ଯାଉଛନ୍ତି, ତାଙ୍କୁ ବୁଝାଇ କେମିତି ରାସ୍ତା ତାଙ୍କର ଗୋଟେ ପ୍ରୋବ୍ଲେମ୍ ଅଛି, ତାଙ୍କର ଯେ ହଜବେଣ୍ଡ ସେ ମଦ ଫଦ ପିଆ ପିଇ କରନ୍ତି। ସୋ ମୁଁ ତାଙ୍କୁ ବି ରିକ୍ୱେଷ୍ଟ କରିବି ଆଣ୍ଡ ଯେଉଁମାନେ ବି ସେଇଠି ବାଲେଶ୍ୱରରେ ଯେଉଁମାନେ ରିହାବିଲିଟେସନରେ ଯେଉଁମାନେ ଅଛନ୍ତି, ଯେଉଁ ଭାଇମାନେ ମାନେ ଆମର ଯେଉଁ ଏନ୍ଜିଓଜ ଅଛନ୍ତି କି ଯଦି ଅଛନ୍ତି, ଯଦି ଆଟଲିଷ୍ଟ ତାଙ୍କର ମଦ ପିଇବା ଏସବୁ ଜିନିଷଟା ଯଦି ଛଡ଼େଇ ଦେଇ ପାରିବେ, ତାହେଲେ ମୁଁ ଭାବୁଛି ଯେ ସେ ଭଉଣୀଙ୍କର ଘରଟା ପୁଣି ଆଉଥରେ ହସି ଉଠିବ। ତାଙ୍କର ଗୋଟେ ଛୋଟ ଝିଅ ବି ଅଛି। ହଁ, ତେଣୁକରି ଯାହା ଦେଖାଉଥିଲେ, ମୋତେ କହୁଥିଲେ। ତାକୁ ଆଣିବେ। ଆପଣମାନେ ଦେଖନ୍ତୁ, ଗୋଟିଏ ଭଲ ହୃଦୟ ରଖିଥିବା ଲୋକ ହିଁ ଏଭଳି ଚିନ୍ତାଧାରା ରଖିପାରିବ। ବାଇକ୍ଟା ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ର, ଅଲିଉଡ଼ ସୁପରଷ୍ଟାର, ସେ କିଭଳି ଭାବେ ମନ୍ତବ୍ୟ ରଖିଛନ୍ତି। ତାଙ୍କ ମନ୍ତବ୍ୟରେ କିଛି ଡିପ୍ଲୋମାଟିକ୍ ନାହିଁ। ଆପଣମାନେ ଦେଖିବେ, ସେ ଯାହା ବି କହିଛନ୍ତି ହୃଦୟର ସହିତ କହିଛନ୍ତି ଆଉ ଯାହା ବି କହିଛନ୍ତି ପ୍ରତିଟି ଶବ୍ଦ ତାଙ୍କର ହୃଦୟକୁ ହିଁ ଛୁଉଁଛି। ସେଥିପାଇଁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ସିଦ୍ଧାନ୍ତ ମହାପାତ୍ର ଅଲିଉଡ଼ ସୁପରଷ୍ଟାରଙ୍କୁ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରିବି, ତାଙ୍କୁ ଆହୁରି ସକ୍ସେସ୍ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।